ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲିପ୍ସା ଧଳ ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଧଳ ଡେଲି ଲାଇଫ୍ ବ୍ଲଗ୍କୁ। ତ ଆଜି ଆମର ଭୁବନେଶ୍ୱର ଡେ 2 ଥିଲା। ତ ମୁଁ ମୋ ସାଙ୍ଗର ଆଜି ଯେହେତୁ ଟ୍ରେନିଂ ନଥିଲା, ତ ତାର ମୋର ଏବେ ବାହାରି ପଡ଼ିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ଏଠି ଆମେ ଏବେ ବାହାରୁଛୁ, ତଳେ ଆମକୁ ୱେଟ୍ କରୁଛନ୍ତି ଆମର 2 ଜଣ ଷ୍ଟାଫ୍। ତ ଆମେ ଏବେ ଯିବା ତଳକୁ, ଦେଖିବା। ଆଜି ଆମେ ଦିନମାନ ଯେହେତୁ ସେମାନେ 3ଟା 4ଟା ଯାଏଁ ତାଙ୍କର ଟ୍ରେନିଂ ଥିଲା, ତ ଆମେ ଯାଇକି ଆମେ ଟିକେ ବୁଲାବୁଲି କରିବାର ଥିଲା। ତ ଚାଲନ୍ତୁ ଦେଖିବା। ଏବେ ଆମେ ରୁମ୍ ଚାବି ଦେଇ ଦେଇକି ତଳେ ହୋଟେଲରେ, ତାପରେ ବୁଲାବୁଲି କରିବା ପାଇଁ ଯିବୁ। Let's go. ତ ଏଇଠି ଆମ 2 ଜଣଙ୍କର ଷ୍ଟାର୍ଟ ହେଇଗଲା। ତଳେ ଚାବି ଦେଇ ଦେଇକି ତାପରେ ଆମେ ଯିବୁ ବୁଲିବା ପାଇଁ। ତଳକୁ ପଳେଇ ଆସିଲୁ। ଏବେ ଟିକେ ଆମେ ଦେଖିଦିଅନ୍ତୁ ଆମ ହୋଟେଲ ବାହାର ତଳ ଗ୍ରାଉଣ୍ଡ ଫ୍ଲୋର୍ର ସବୁ। ସେଇଟା ଆମର ଥିଲା କ୍ୟାଣ୍ଟିନ୍ ଆଉ ଏଇଟା ରିସେପସନ୍ଟା। ଏଇଠି ଏବେ ତାଙ୍କୁ ଆମେ ଅପେକ୍ଷା କରିବା, ଅଛନ୍ତି କି ନାହିଁ ଚାବି ଦେବା ପାଇଁ। ତ ଚାଲନ୍ତୁ ଦେଖିବା। ଆମେ ଏଠି ତାଙ୍କୁ ଖୋଜିଲୁ କି କୁଆଡ଼େ ଗଲେ କୁଆଡ଼େ ଗଲେ। ଯେହେତୁ ଆମେ ତାଙ୍କୁ ଡାକିଲୁ, କେହି କିଛି ଶୁଣିଲେ ନାହିଁ। ତ ଏବେ ତାଙ୍କୁ ଆମେ ଖୋଜୁଥିଲୁ। ତ ସେତେ ଭିତରେ ମୋର ମନେ ପଡ଼ିଗଲା କି ମୁଁ ଭୁଲି ଯାଇଛି ମୋର ସୁ। ଯେଉଁ ରୁମ୍ ଆମେ ଲକ୍ କରିଦେଇଥିଲୁ, ସେଇ ରୁମ୍ରେ ମୁଁ ସୁ ମୋର ଭୁଲି ଯାଇଥିଲୁ। ତ ଆମେ ଆଉ ଥରେ ଯାଉଛୁ ଏବେ ରୁମ୍କୁ। ତ ରଖିଦେଇକି ଲଗେଜରେ ସେଟ୍ ସାଟ୍ କରିଦେଇକି ପଳେଇ ଆସିବା। ଚାଲନ୍ତୁ ଦେଖିବା। ଏବେ ପହଞ୍ଚିଗଲୁ। ତ ଏବେ ମୁଁ ରୁମ୍ରେ ରଖା ରଖି କରିଦେଇକି ପୁଣି ଆମେ ଏକାଥରେ ଡାଇରେକ୍ଟ ବାହାରିକି ଆପଣଙ୍କୁ ମୁଁ ଦେଖା ହେବି ଯାଇକି ଆମର ଲୋକେସନ୍ରେ। ଚଲୋ। ତ ଫାର୍ଷ୍ଟ ଆମେ ପଳେଇ ଆସିଥିଲୁ ଇସ୍କନକୁ, ଇସ୍କନ ଟେମ୍ପଲ୍ ଆସିଥିଲୁ। ତ ଏଇଠି ଆମେ ଇସ୍କନ ଟେମ୍ପଲ୍ରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଏବେ ଭିତରେ କେତେ ସୁନ୍ଦର। ମୁଁ ବହୁତ ଦିନ ପରେ, ମେ ବି ବର୍ଷେ, 1 ଇୟର୍ ପରେ, 1 ଇୟର୍ ପରେ ଇସ୍କନ ଟେମ୍ପଲ୍ ଆସିଲି। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ସୁନ୍ଦର ପରିବେଶରେ ସୁନ୍ଦର ସୁନ୍ଦର ଫିଲ୍ ହେବ। ତ ଟିକେ ବୁଲାବୁଲି କରିବା, ଟିକେ ଦର୍ଶନ ବି ହେଇଯିବ ଭଗବାନଙ୍କର। କେତେ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍କୁ ଆକାଶ ବ୍ୟାକ୍ଗ୍ରାଉଣ୍ଡ, ପୁରା ସ୍କାଏ, ଏତେ ସୁନ୍ଦର ଭ୍ୟୁ, ୱାଓ। ତ ଚାଲନ୍ତୁ ଯିବା ଭିତରକୁ। ଏବେ ଆମେ ଦେଖିବା କ'ଣ ସବୁ ହେଉଛି। ଆମେ ଏଇଠି ଆମେ 3 ଜଣ ଅଛୁ ଆଉ ଆମର ଭିତରେ ଯାଇକି 2 ଜଣ ତାଙ୍କର ଅଲରେଡ଼ି, ସେ ଯେହେତୁ ସ୍କୁଟିରେ ଯାଇଥିଲେ ତ ସେମାନେ ପହଞ୍ଚି ଯାଇଥିଲେ। ତ ସେମାନେ ସେ ମନ୍ଦିର ଭିତରେ ହିଁ, ଇସ୍କନ ଟେମ୍ପଲ୍ ଭିତରେ ହିଁ ଥିଲେ। ତ ଏବେ ଆମେ ତାଙ୍କ ପାଖକୁ ଯାଉଛୁ। ଦେଖିପାରୁଥିବେ ସେଇଠି ସେମାନେ ସବୁ କେମିତି ଅଛନ୍ତି। ଦେଖନ୍ତୁ, ଏଇଠି ବସିଛନ୍ତି 2 ଜଣ ଯାକ। ଭକ୍ତିମୟ ପିଲା ନା, ତ ସେମାନେ ଯାଇକି ଆଗ ତାଙ୍କର ବସିଛନ୍ତି। କିନ୍ତୁ ଆକ୍ଚୁଆଲିରେ ଏ ଜାଗାରେ ବହୁତ ଶାନ୍ତି ଲାଗେ, କାହିଁକିନା ସେଇଠି କୀର୍ତ୍ତନ ଭଜନ ହେଉଥିଲା। ତ ବହୁତ ସୁନ୍ଦର ଲାଗୁଥିଲା, ପରିବେଶଟା ବହୁତ ସୁନ୍ଦର ଥିଲା। ତ ଏଇଠି କିଛି ଆମେ ଟିକେ ସମୟ ବସିକି ଟିକେ ତାଙ୍କ ସାଙ୍ଗରେ ଭଜନ କୀର୍ତ୍ତନ କରିବା। କଲା ପରେ ଟିକେ ବୁଲାବୁଲି ଟିକେ ଚାରିପଟେ ଆମେ ଟିକେ କରିଦେଇକି, କ'ଣ ସେଇଟା, ପରିକ୍ରମା କରିଦେଇକି ତାପରେ ଆମେ ନେକ୍ସଟ ଜାଗାକୁ ବାହାରିବା। ତ ନେକ୍ସଟ ଜାଗା କେଉଁଠିକି ଯାଉଛୁ କ'ଣ ମୁଁ ଦେଖେଇବି। ମୋ ସାଙ୍ଗ ଏଇଠି କହିଲା କି ଭଗବାନ ମୋ ଚାକିରିରେ ଟିକେ ମୋର ପ୍ରମୋସନ୍ ହେଇଯାଉ, ନହେଲେ ତ ମୋର ଟିକେ ଜଲ୍ଦି ଜଲ୍ଦି ବାହାଘର ହେଇଯାଉ। ତାର ପ୍ରେୟାର ଥିଲା ଏଇଟା। ତ ଠିକ୍ ଅଛି, ତା ଇଚ୍ଛାଟା ଭଗବାନ ପୂରଣ କରିଦିଅନ୍ତୁ। ସେ କେତେ ଜଲ୍ଦି ବାହାଘର ତାର ହେଇଯାଉ, ଆମେ ଟିକେ ଭୋଜି ଖାଇବା ପାଇଁ ଯିବୁ। ତ ଏଇଠି ପ୍ରେୟର ଏଠି ସରିଲା ପରେ ଏବେ ଆମେ ନେକ୍ସଟ କେଉଁଠିକି ଯାଉଛୁ କ'ଣ କରୁଛୁ ତ ଦେଖେଇବି। ଏଇ ଭିତରେ ଇସ୍କନ ଟେମ୍ପଲ୍ ଭିତରେ ବି ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି ଏଇଠି। ଏତେ କ୍ୟୁଟ୍ କ୍ୟୁଟ୍ କୃଷ୍ଣ ସମସ୍ତେ ଅଛନ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ବହୁତ ହି ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି ସବୁ। ଦେଖନ୍ତୁ, କୃଷ୍ଣଙ୍କର ପୁରା ଛୋଟ ଛୋଟ ମୁକୁଟ ଥିଲା, କୃଷ୍ଣଙ୍କର ଛୋଟ ଛୋଟ ମୂର୍ତ୍ତି ଥିଲା, ତାଙ୍କ ଦୋଳି ଝୁଲଣା ଯେଉଁ ଥାଏ ସେଇଟା ଥିଲା। ଏତେ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, କ୍ୟୁଟ୍ କ୍ୟୁଟ୍ ଦେଖିବା ପାଇଁ ସବୁ। ତ ଆମେ ଏଇଠି ଟିକେ ଆଗେ ସବୁ ବୁଲିଦେଲୁ। ବୁଲିକି ଦେଖିଲା ପରେ ଆମେ ବାହାରି ଯିବା ଆମର ନେକ୍ସଟ ଜାଗାକୁ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ଆଟମୋସ୍ଫିୟରରେ ହିଁ କିଛି ଗୋଟେ ଭକ୍ତିମୟ ଅଲଗା ଫିଲିଂ, ମାନେ ପୁରା ପଜିଟିଭ୍ ପଜିଟିଭ୍ ଫିଲିଙ୍ଗସ୍ ସେମିତି ହିଁ ଫିଲ୍ ହୁଏ। ଏଇଠି ବୋଲି ନାହିଁ, ଯେକୌଣସି ମନ୍ଦିରକୁ ଆପଣମାନେ ଯିବେ, ଏମିତି ସ୍ଥାନମାନଙ୍କୁ ଯିବେ, ତ ଆପଣଙ୍କୁ ପଜିଟିଭ୍ ହିଁ ଫିଲ୍ ହେବ। ତ ମୋର ମେସେଜ୍ ବି ସେଇଆ କି ଯେ ସବୁବେଳେ ସମସ୍ତେ ପଜିଟିଭଲି ଭାବନ୍ତୁ, ପଜିଟିଭଲି ରୁହନ୍ତୁ, ତ ଆପଣଙ୍କ ପୁରା ଦିନ, ପୁରା ଲାଇଫ୍ ବି ଏମିତି ପଜିଟିଭଲି ଯିବ। ତ ବେଶୀ କିଛି କହିଦେଲେ ଆପଣମାନଙ୍କୁ ଏବେ ବ୍ଲଗ୍ କରି କରି ଆମକୁ ଶିଖେଇ ଦେଉଛି କେମିତି କ'ଣ ରହିବା କ'ଣ ନାହିଁ। ତ ମୁଁ ଭାବେ କି ଯେ କେବେ କୌଣସି କାହାରି କଥା ନ ଶୁଣିକି ସବୁବେଳେ ପଜିଟିଭ୍ ହିଁ ରହିବା ଦରକାର। ଠିକ୍ ଅଛି, ତ ସାଙ୍ଗସାଥିରେ ଆସୁଛୁ, ଏବେ ଟିକେ ବୁଲାବୁଲି ମସ୍ତି ଟିକେ ହେଇଯିବ। ତ ଏବେ ଆମେ ଏଠୁ ବାହାରି ଯିବୁ। ଆମର ଏଇଠି ବାହାରେ ଟିକେ ଯାଇକି ଆମର ଟିକେ ଏବେ ଫଟୋ ଫଟୋ ସୁଟ୍ ହେଇଯିବ, ଯେହେତୁ ଝିଅମାନଙ୍କର ତ ଫଟୋ ହିଁ ନିହାତି ଫାଷ୍ଟ, ତାଙ୍କମାନଙ୍କ ଝିଅମାନଙ୍କର ତ ଫାଷ୍ଟ ଫଟୋ ନିହାତି ଯେହେତୁ। ତ ଏଇଠି ଆମେ ଦର୍ଶନ ସରିଲା ପରେ କିଛି ଫଟୋ ଆମର ଏଠି ହେଇଗଲା, ଫଟୋ ଗ୍ରୁପ୍ ଫଟୋ ଆମର ବି ହେଇଗଲା। ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ କରିଛି, କେତେ ପୁରା ଭ୍ୟୁ ଆସିବ, କେତେ ସୁନ୍ଦର ଲାଗିବ ସେଇଟା। ଦେଖନ୍ତୁ, ବହୁତ ସୁନ୍ଦର ହିଁ ଲାଗୁଥିଲା ପୁରା, ଯେହେତୁ ବ୍ୟାକଗ୍ରାଉଣ୍ଡ ଆକାଶଟା ବି ପୁରା ସ୍କାଏ ଥିଲା ନା, ତ ବ୍ୟାକଗ୍ରାଉଣ୍ଡଟା ବି ବଢ଼ିଆ ଥିଲା। ତ ଆମେ ସେଇଠୁ ଏବେ ବାହାରି ଯାଇକି ବାହାରି ପଳେଇ ଆସୁଥିଲୁ। ଏବେ ଚାଲି ଚାଲି ମୁଁ, ମୋ ସାଙ୍ଗ, ଆମେ ସବୁ ବାହାରିକି ଯାଉଥିଲୁ। ଏବେ ଆମେ ନେକ୍ସଟ ରାମ ମନ୍ଦିର, ଯେହେତୁ ଟାଇମ୍ ଆମ ପାଖରେ ଥିଲା, ତ ମୁଁ କହିଲି ଆଉ ସକାଳୁ ସକାଳୁ କାହିଁକି, ଯଦି ଇସ୍କନ ଟେମ୍ପଲ୍ ଆସିଲେ ତାହେଲେ ଆମେ ରାମ ମନ୍ଦିର କାହିଁକି ନ ଯିବା? ତ ଚାଲ ଏବେ ରାମ ମନ୍ଦିର ଯିବା ବୋଲି ସେଥିପାଇଁ ଆମେ ଟିକେ ଅଟୋ ଫଟୋ କରିକି ଆସିଲୁ। ଫିର୍ ବି ଟିକେ ବାଟ ଚାଲିବାକୁ ଥିଲା, ତ ଚାଲିକି ଆମେ ଏବେ ବାହାରି ଯାଉଛୁ ରାମ ମନ୍ଦିରକୁ। ତା ଭିତରେ ଆମ ଡିସ୍କସନ୍ ବି ଟିକେ ହେଇଯାଇଥିଲା କି ଆମେ କ'ଣ କରିବା କ'ଣ ନାହିଁ। ଏଇଠି ଦେଖିବେ, ଏବେ ଆମର ଅଛନ୍ତି, ଦେଖନ୍ତୁ, ରାମ ମନ୍ଦିରରେ ଆମେ ଏବେ ପହଞ୍ଚିଗଲୁ ବାହାରେ। ରାମ ମନ୍ଦିରରେ ବି ଭିଡ଼ ଥିଲା, କାହିଁକିନା ସେଦିନ ସଟର୍ଡେ ଯେଉଁଦିନ ଥିଲେ, ତ ଅଭିୟସଲି କିଛି ଲୋକଙ୍କର ଛୁଟି ଫୁଟି ବି ଥାଏ ନା, ଅଫିସିଆଲି ଛୁଟି ଥାଏ। ତାପରେ ବାହାରୁ ବି ଲୋକମାନେ ସବୁ ଯାଇଥିଲେ, ତ ଭିଡ଼ ବି ବହୁତ ଥିଲା। ତ ଦେଖୁଥିବେ, ରାମ ମନ୍ଦିର ବି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ପାରାମାନେ ମଧ୍ୟ ବସିକି ତାଙ୍କର ଯେଉଁ ତଳେ ଦାନା ପକାଇ ଦିଅନ୍ତି ତାଙ୍କୁ, ସେମାନେ ବି ତାଙ୍କର ଖାଇକି ସେଠି ମାନେ ଉଡ଼ୁଥିଲେ, ଯାହା ବି କରୁଥିଲେ, ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଏବେ ରାମଙ୍କ ଦର୍ଶନ ବି ଆମେ ଏଠି କରିଦେଲେ। ତ ଆମ ଦର୍ଶନ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ତ ଭିତରେ ଟିକେ ଯାଇକି ଦର୍ଶନ ସାରିବା, ତାପରେ ଏଠି ବି କିଛି ଫଟୋ ଫଟୋ ସୁଟ୍ କରିବା। ଫଟୋ ଫଟୋ ଟିକେ ଉଠା ଉଠି କରିକି ଦର୍ଶନ ସାରିଲା ପରେ ହିଁ ଯାଇକି ଯାହା। ତ ଦର୍ଶନ ଫାଷ୍ଟ କରିବା, ଦର୍ଶନ ସରୁ, ତାପରେ ଆମେ କୁଆଡ଼େ ଯାଉଛୁ କ'ଣ। ଏବେ ତ ଆମର ମନ୍ଦିର ବୁଲା ପୁରା ସରିଗଲା, ତ ତାପରେ ଆମେ କୁଆଡ଼େ ଯିବୁ କ'ଣ କରିବୁ ତାପରେ ଆପଣଙ୍କୁ ଦେଖେଇବି। ଭିତରକୁ ଯିବା, ଦର୍ଶନ କରିବା, ବହୁତ ବଢ଼ିଆ ଲାଗେ। ମୁଁ ଯେବେ ବି ଭୁବନେଶ୍ୱର ଆସେ, ପ୍ରାୟ ରାମ ମନ୍ଦିର ଆସିକି ଦର୍ଶନ କରିକି ଯିବାକୁ ମୋତେ ଭଲ ଲାଗେ। ତ ମୁଁ ପ୍ରାୟ ଦର୍ଶନ ବି କରିକି ଯାଏ, ଜାଗାଟା ହିଁ ସେମିତି ତ ଭଲ ଲାଗେ। ମେ ବି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଯେ ମେ ବି ମୁଁ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି, ଯେହେତୁ ମୁଁ କହିବା ୱେଟା ଠିକ୍ ନ ହେଇପାରେ, ସେଥିପାଇଁ ମୋତେ ଟିକେ ଯଦି କିଛି ଭୁଲ କହିଦେଉଥିବି ତ ମୋତେ କ୍ଷମା କରିବେ। ମୁଁ ଚେଷ୍ଟା କରୁଛି କି ଯେ ପ୍ରପର୍ ୱେରେ କହିବା ପାଇଁ ଆଉ ପ୍ରପର୍ ୱେରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନେ ମୋତେ ସେମିତି ସପୋର୍ଟ କରିକି ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲ୍କୁ ଯେତେ ପାରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ଦ୍ୱାରା ଆପଣମାନେ ସେୟାର କରିକି ସେୟାର କରନ୍ତୁ। ତ ମୁଁ ଆଗକୁ ଟିକେ ଯେତେ ସବସ୍କ୍ରାଇବ୍ ହେବେ, ମୋର ସେୟାର ବଢ଼ିବ କି ଲାଇକ୍ ସବସ୍କ୍ରାଇବ୍ ଯାହା ବି ହେବ, ତ ମୋତେ ବି ମୋଟିଭେସନ୍ ଆସିବ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଏଇଟା ଆମର ଗ୍ରୁପ୍ ଫଟୋ ଉଠା ହେଇଗଲା। ତ ଦେଖୁଥିବେ, ମୁଁ କେତେ ସୁନ୍ଦର ପାରାମାନେ ତାଙ୍କର ଖାଦ୍ୟ ଖାଇକି ଉଡ଼ୁଛନ୍ତି। ତ ମୋ ସାଙ୍ଗ କହିବ କି ଦେଖ ମୁଁ ଉଡ଼ଉଛି, କିନ୍ତୁ ତାକୁ ପାରାମାନେ କୌଣସି ମୁହୂର୍ତ୍ତରେ ଡରିଲେ ନାହିଁ। ତ ସିଏ ଦେଖୁଥିବେ ସେ କ'ଣ ହେଉଛି, ତ ତାକୁ ପାରା ବି ଡରିଲେନି। ଏଇଠି ମୋଦିଜୀ ହାଇ କରୁଛନ୍ତି, ହାଇ ମୋଦିଜୀ। ତ ଏଇଠି ତାଙ୍କର ଟିକେ ମୋତେ ଭଲ ଲାଗିଲା ଯେହେତୁ ଏ ପିକ୍ଚରଟା, ତ ମୁଁ ତାକୁ ବି କ୍ୟାପଚର୍ କରିନେଲି। ତ ଏବେ ଆମେ ଇସ୍କନ ଟେମ୍ପଲ୍ ସରିଲା, ରାମ ମନ୍ଦିର ସରିଲା, ତ ଏବେ ଆମେ ବାହାରି ଗଲୁ ମାର୍କେଟ ବିଲ୍ଡିଂ। ଯେହେତୁ ଆମେ ରାମ ମନ୍ଦିରରୁ ମାର୍କେଟ ବିଲ୍ଡିଂ ଯାଏଁ ଚାଲି ଚାଲି ଗଲୁ, କାହିଁକିନା ମଝିରେ ମୋର ଗୋଟେ କିଛି କିଣାକିଣି କରିବାର ଥିଲା, ତ ସେଥିପାଇଁ ଆଉ କାହିଁ ଗାଡ଼ି କରି ଯିବା, ସେଥିପାଇଁ ଆମେ ଚାଲି ଚାଲି ଗଲୁ। ତାପରେ ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂରେ ଆମର କିଣାକିଣି ଷ୍ଟାର୍ଟ ହେଇଗଲା। ଯେସବୁ ମୋର ପ୍ଲାନିଂ ନଥିଲା, ତା'ର ପ୍ଲାନିଂ ବାହାରେ ହିଁ ମୁଁ କିଣାକିଣି କରିଦେଲି ବହୁତ ସାରା ଜିନିଷ। ତ ଏଇଟା ହେଉଛି ମାର୍କେଟ ବିଲ୍ଡିଂର ଏଣ୍ଟ୍ରି। ତ ଏବେ ଆମେ ଯାଉଛୁ, ଭିତରକୁ ଯିବା ଧୀରେ ଧୀରେ କରି, ମୁଁ ଆପଣମାନଙ୍କୁ ଦେଖେଇବି। ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ଆସିବେ ପୁଣି ମାର୍କେଟ ବିଲ୍ଡିଂ ଯିବେନି, ଏଇଟା ତ ଅସମ୍ଭବ କଥା। ତ ମାର୍କେଟ ବିଲ୍ଡିଂ ବି ଗଲି, କିଣାକିଣି ବି ହେଇଗଲା, ତ ବୁଲାବୁଲି ବି ହେଇଗଲା। ସେତିକି ଭିତରେ ଯାହାର ଯାହା କିଣିବାର ଥିଲା ଏଠି ସବୁ କିଣିଲେ। ମୋ ସାଙ୍ଗ ତା ମାମାଙ୍କ ପାଇଁ ବ୍ୟାଗ୍ ଫ୍ୟାଗ୍ ଦେଖୁଥିଲା, ତ ସେଇଠି ସେ କିଣିଲେ। ଦେଖୁଥିବେ ଇୟରିଙ୍ଗସ୍ ଗୁଡ଼ା କେତେ ସୁନ୍ଦର ଲାଗୁଛି ସବୁ। ଦେଖନ୍ତୁ, ସବୁ ଭେରାଇଟି ଅଫ୍ କଲର୍ର ଅଛି, ଭେରାଇଟି କଲର୍ର ଅଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖୁଥିବେ କେତେ ସୁନ୍ଦର। ଆଜିକାଲି ତ ଏଇଟା ଟ୍ରେଣ୍ଡ ଚାଲିଛି। ଆ ଭିତରେ ଆମର ଚପଲ ବି କିଣିବାର ଥିଲା, ତ ସେସବୁ ବି ସରିଗଲା। ଝିଅମାନଙ୍କର ତ ମାର୍କେଟ ବିଲ୍ଡିଂ ମାନେ ହିଁ କେବଳ ଝିଅମାନଙ୍କ ପାଇଁ। ଏଇଠି ତ ଆପଣମାନେ ପୁଅମାନଙ୍କ ପାଇଁ କିଛି ପାଇବେନି, କେବଳ ଝିଅମାନଙ୍କ ପାଇଁ ଇୟରିଙ୍ଗସ୍, କ୍ଲିପ୍, କ୍ଲଥ୍ ଏସବୁ ହିଁ, ଚପଲ, ଭ୍ୟାନିଟି ବ୍ୟାଗ୍ ଏସବୁ ହିଁ ପାଇବେ। ତ ଏଇଠୁ ମୋର ତାପରେ ଷ୍ଟାର୍ଟ ହେଇଗଲା କିଣାକିଣି। ଦେଖିପାରୁଥିବେ, ମୁଁ ମୋ ସାଙ୍ଗକୁ କହୁଛି, ମୋ ସାଙ୍ଗ କହୁଛି ମୋତେ ସବୁ ଭଲ ଲାଗୁଛି, ତୁ ସବୁ ନେଇଯା। ତ ଏଇଟା ଗୋଟେ ମୁଁ ଆଗରୁ ଏଇଭଳିଆ ଡିଜାଇନ୍ କିନ୍ତୁ ଅଲଗା କଲର୍ ଗୋଟେ ବି ମୁଁ କିଣିଦେଇଥିଲି। ତାପରେ ସେ ମୋତେ କହିଲା ଏଇଟା ବି ଭଲ ଲାଗୁଛି, ନେଇଯା। ତ ମୁଁ ତାକୁ କହିଲି ହଉ ତାହେଲେ, ତୁ ଯାହା କ'ଣ କହୁଛୁ, ଯେଉଁଟା ଦେଖିବି ସେଇଟା ହିଁ ନେଇ ପଳେଇବି। ତ ଏଇ ଦୁଇଟା ହିଁ ଥିଲା ମୋର ପସନ୍ଦ, ତ ମୋତେ ଦୁଇଟା ହିଁ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଦୁଇଟାକୁ ହିଁ ନେଇ ଆସିଥିଲି। ଆଉ ଗୋଟେ ବି କ୍ଲିପ୍ ନେଇକି ଆସିଥିଲି, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁଥିବେ ମୋର ଖୁସି, ବହୁତ ଅଲଗା ପ୍ରକାର ଖୁସି। ତ ଏଇଠି ମୋର କିଣାକିଣି ଷ୍ଟାର୍ଟ ହେଇଯାଇଥିଲା। ୱାନ୍ସ ମୁଁ ସବୁବେଳେ କେବେ ପ୍ଲାନ୍ କରେନି କି ଏଇଟା କିଣିବି ସେଇଟା କିଣିବିନି, କିନ୍ତୁ ଯେବେ ମୁଁ ଯାଏ କୌଣସି ବି ମାର୍କେଟ ଜାଗାକୁ, ମୋତେ ପସନ୍ଦ ହୁଏ, ଯେଉଁଟା ପ୍ଲାନ୍ରେ ନଥିଲେ ବି ମୁଁ ସେଇଟା କିଣି ନେଇ ଆସେ। ସେଥିପାଇଁ ମୋ ସାଙ୍ଗସାଥିମାନେ ମୋତେ ମାର୍କେଟ ନେବାକୁ ଟିକେ ଡରନ୍ତି କି ଯେ ଇଏ କିଛି ବି ଉଡ଼େଇ ଦିଏ, କିଛି ବି କିଣିଦିଏ। ତ ସେଇଦିନ ବି ସେମିତି କିଛି ହେଇଥିଲା। ମୋ ସାଙ୍ଗ ମୋତେ ନେଇକି ପଳେଇ ଆସିଲା କି ଆସ ପଳେଇବା, ତୁ ବହୁତ ସାରା ଜିନିଷ କିଣିଲୁଣୁ, ଟାଇମ୍ ବି ହେଇଗଲାଣି, କହି କହିକି ନେଇକି ପଳେଇ ଆସିଲା। ଏଇଠି ତାଙ୍କ ମାମାଙ୍କ ପାଇଁ ସେ ଏଇଠି ବ୍ୟାଗ୍ ଦେଖୁଥିଲା, ତ ବ୍ୟାଗ୍ଟା ବି ବହୁତ ସୁନ୍ଦର ଲାଗୁଥିଲା। ତ ଏ ବ୍ୟାଗ୍ଟା ତାକୁ ମୁଁ କହିଲି କି ତୁ ପରଚେସ୍ କରେ, ସେ କଲା ବି, ବହୁତ ବଢ଼ିଆ ଥିଲା। ତାପରେ ସିଏ ଆଉ ଜଣେ ବି ମୋର ଯିଏ ସାଙ୍ଗ ଥିଲେ, ସିଏ ବି ତାଙ୍କ ପାଇଁ ଗୋଟେ ପର୍ସ ଦେଖୁଥିଲେ। ତାପରେ ଏଇଠି ଆମର କିଣାକିଣି ସରିଲା। ଏଠି ଦେଖୁଥିବେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବି ପର୍ସ ସବୁ, ଭ୍ୟାନିଟି ଗୁଡ଼ା ଅଛି, ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା, ସୁନ୍ଦର ଦେଖିବାକୁ ବି ଲାଗୁଥିଲା। ମାର୍କେଟ ବିଲ୍ଡିଂ ହିଁ କେବଳ ମାନେ ଝିଅମାନଙ୍କ ପାଇଁ ହିଁ କହିବାକୁ ଗଲେ, ସେଇଠି ଆପଣମାନେ ପୁଅମାନଙ୍କ ପାଇଁ କିଛି ପାଇବେନି। ତ ଝିଅମାନେ ଯାହା ଦେଖନ୍ତି, ତାଙ୍କୁ ସବୁ ଜିନିଷରେ ଇଚ୍ଛା ହୁଏ। ତ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ଥିଲା, କଲରିଂ କଲରିଂ ଥିଲା। ତ ଆମେ ଏବେ ଗୋଟେ ଜାଗାରେ ବେଶୀ ଟାଇମ୍ ୱେଷ୍ଟ ନ କରି ଭିତରକୁ ଚାଲିଲୁ। ଏବେ ଯିବା, ଦେଖିବା ସବୁ ଆଉ କ'ଣ ସବୁ କିଣାକିଣି ଚାଲ ହେଉଛି ଆମର। ଏବେ ଭିଡ଼ିଓଟା ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କ'ଣ କରିବା ଦରକାର, କ'ଣ ଚେଞ୍ଜେସ୍ କରିବା ଦରକାର କି କ'ଣ, ମୋତେ ଟିକେ ନିହାତି ଜଣେଇଲେ ମୁଁ ଟିକେ ଆପଣମାନଙ୍କ ମାନେ ମୁଁ ସେଇ ସବୁକୁ ପଜିଟିଭଲି ନେଇକି ମୁଁ ସେଇଟାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। କାହିଁକିନା ମୋର ବି ତ ବ୍ଲଗ୍ ବନେଇବାର ଆଇଡ଼ିଆ ନଥିଲା। ଯେହେତୁ ମୋ ମାଇଣ୍ଡରେ ଆସିଲା କି ଯେ ମୁଁ ଟ୍ରାଭେଲିଂ କରୁଛି, ବୁଲାବୁଲି କରୁଛି, ମୋର ଗୋଟେ ଇଚ୍ଛା ହେଲା କି ଯେ ମୁଁ ବି ଗୋଟେ ବ୍ଲଗ୍ କରେ ବୋଲି। ତ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ସବୁ ଦେବା ପାଇଁ, ଆଉ ଆପଣମାନଙ୍କ ସପୋର୍ଟ ରହିଲେ ସବୁକିଛି ସମ୍ଭବ ହେଇପାରିବ। ତ ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟ କଲେ ନିହାତି ମୁଁ ଆଗକୁ ବଢ଼ିବି, ଆପଣମାନଙ୍କ ପାଖକୁ ମୁଁ ଭଲ ଭଲ ଭିଡ଼ିଓ ବି ଆଣି ଦେଇପାରିବି। ତ ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ତ ପ୍ଲିଜ୍ ମୋ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ଆପଣମାନଙ୍କର କମେଣ୍ଟସ୍ ହିଁ ନିହାତି ଦରକାର କି ଭିଡ଼ିଓଟା କ'ଣ କରିବା ଦରକାର, କ'ଣ ନାହିଁ, କେମିତି କଲେ ବେଟର୍ ହେବ। ତ ଆପଣଙ୍କର ଥଟ୍ ତ ନିହାତି ଦରକାର। ତ ଏଇଠି ଆମର ସବୁ ଏବେ କିଣାକିଣି ଚାଲିଲା। ଦେଖନ୍ତୁ, ଆମେ ଭିତରକୁ ଗୋଟେ ମଲ୍ ଭିତରକୁ ଡାଇରେକ୍ଟ ପଳେଇଲୁ। ଏବେ ସବୁ କିଣାକିଣି ଚାଲିଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, ରହୁଛି, ଜୟ ଜଗନ୍ନାଥ। मौसमी प्रीत नहीं वो जो बीत जाए, दूर ही सही हम दोनों पर है नहीं पराए। जैसे सदियों से ही मिलते नहीं चांद तारे, फिर भी आसमां में लगते दोनों कितने प्यारे, ये तो जाने सारी दुनिया। जागी सारी सारी